ଆଡ଼ଭାନ୍ସ ହାପି ବର୍ଥଡ଼େ ବାବା ଭାଇ, ଲଭ୍ ୟୁ। ଶ୍ରୀ ସାଇ ମଙ୍ଗଳ ହୁଅନ୍ତୁ, ଖୁସିରେ ରୁହ, ଆଗକୁ ଅନେକ ଅନେକ ସୁପରହିଟ୍ ସିନେମା ଓଡ଼ିଶାବାସୀଙ୍କୁ ଦିଅ। ଆପଣଙ୍କୁ ଏତିକି ମୋର ନିବେଦନ କରୁଛି, ଆଇ ଲଭ୍ ୟୁ ବାବା ଭାଇ। ଶ୍ରୀ ସାଇ ମଙ୍ଗଳ ହୁଅନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ। ଆଡ଼ଭାନ୍ସ ହାପି ବର୍ଥଡ଼େ ବାବା ଭାଇ, ଲଭ୍ ୟୁ। ଶ୍ରୀ ସାଇ ମଙ୍ଗଳ ହୁଅନ୍ତୁ, ଖୁସିରେ ରୁହ, ଆଗକୁ ଅନେକ ଅନେକ ସୁପରହିଟ୍ ସିନେମା ଓଡ଼ିଶାବାସୀଙ୍କୁ ଦିଅ। ଆପଣଙ୍କୁ ଏତିକି ମୋର ନିବେଦନ କରୁଛି, ଆଇ ଲଭ୍ ୟୁ ବାବା ଭାଇ। ଶ୍ରୀ ସାଇ ମଙ୍ଗଳ ହୁଅନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।